ଜୟ ଜଗନ୍ନାଥ। ମୁଁ ରାମ। ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆସନ୍ତା ନଭେମ୍ବର 8 ତାରିଖ ମଙ୍ଗଳବାର ଦିନରେ ଘଟୁଥିବା 2022 ମସିହାର ଅନ୍ତିମ ଚନ୍ଦ୍ରଗ୍ରହଣ ବିଷୟରେ। ଏହି ଚନ୍ଦ୍ରଗ୍ରହଣ ବିଷୟରେ ଆପଣମାନେ ପୁରାପୁରି ସଂକ୍ଷିପ୍ତ ଭାବରେ ବୁଝିପାରିବେ। ଭିଡ଼ିଓକୁ ବେଶୀ ଲମ୍ବା କରିବାନି ଆଉ ଭିଡ଼ିଓଟି ଜଲ୍ଦି ଆରମ୍ଭ କରିବା। ପ୍ରଥମତଃ ଏହି ଗ୍ରହଣର ସମୟସୀମା ବିଷୟରେ ଜାଣିବା। ଏଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଚନ୍ଦ୍ରଗ୍ରହଣ ଆସନ୍ତା 8 ନଭେମ୍ବର ମଙ୍ଗଳବାର ଦିନ ସକାଳ 8 ଘଣ୍ଟା 29 ମିନିଟ୍ରେ ଆରମ୍ଭ ହୋଇ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ରେ ଶେଷ ହେବ। ଗ୍ରହଣର ସ୍ପର୍ଶ ସମୟ ହେଲା ଅପରାହ୍ନ 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡ ସମୟରେ। ଏହି ସମୟରେ ଚନ୍ଦ୍ରମା ଉଇଁ ନଥିବା ହେତୁ ଗ୍ରହଣର ଜାଗତିକ ଦୃଶ୍ୟ ଦେଖାଦେବ ନାହିଁ। ଚନ୍ଦ୍ରମା ଉଇଁବା ପରେ ଏହା ଦୃଶ୍ୟମାନ ହେବ। ଗ୍ରହଣର ମଧ୍ୟମ କାଳ ହେଲା 4 ଘଣ୍ଟା 28 ମିନିଟ୍ 17 ସେକେଣ୍ଡ ସମୟରେ। ଗ୍ରହଣର ସର୍ବମୋକ୍ଷ ସମୟ ହେଲା 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡ ସମୟରେ। ଏହି ଗ୍ରହଣର ସମୟସୀମା ମଧ୍ୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଶୁଭ ମନାଯାଇଥାଏ। ଆପଣମାନେ ଶୁଖିଲା ଖାଦ୍ୟ କିମ୍ବା କଞ୍ଚା ଫଳମୂଳ ଖାଇପାରନ୍ତି। ଏଥିରେ ଗ୍ରହଣର ପ୍ରଭାବ ପଡ଼ିନଥାଏ। ଗର୍ଭବତୀ ସ୍ତ୍ରୀ ଲୋକମାନେ ଏହି ସମୟରେ କୌଣସି ଜିନିଷ କଟାକଟି, ବଟାବଟି, ଛେଚାଛେଚି, କପଡ଼ା ଆଦି ସିଲେଇ କରନ୍ତୁ ନାହିଁ। ଏପରିକି ଧାରୁଆ ଜିନିଷ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ। ଏହି ସମୟରେ କଳା ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ ନାହିଁ। ଗର୍ଭରେ ଥିବା ଶିଶୁର ସୁରକ୍ଷା ପାଇଁ ଆପଣ ଗୋଟିଏ ପାଣି ଥିବା ନଡ଼ିଆକୁ କୋଳରେ ଜାକି ଧରନ୍ତୁ। ଏହା କରିବା ଦ୍ୱାରା ଗ୍ରହଣର ନକାରାତ୍ମକ ଶକ୍ତିର କୁପ୍ରଭାବ କେବେ ହେଲେ ଆପଣଙ୍କ ଶିଶୁ ଉପରେ ପଡ଼ିନଥାଏ। ଗ୍ରହଣ ସମୟରେ କୌଣସି ପ୍ରକାର ପୂଜାପାଠ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ପାରିବାରିକ ଅସନ୍ତୋଷ ଲାଗି ରହିଥାଏ। ତେଣୁ ଠାକୁର ଘରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଅନ୍ତୁ। ଆପଣ ଯଦି ପାରିବେ ଅନ୍ନଦାନ କରନ୍ତୁ, ବହୁତ ଶୁଭ ଫଳ ମିଳିଥାଏ। ଗ୍ରହଣ ସମୟରେ ବିବାହିତ ସ୍ତ୍ରୀ ଏବଂ ପୁରୁଷ କେବେ ହେଲେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ସନ୍ତାନମାନଙ୍କ ଉପରେ ଗ୍ରହଣର ନକାରାତ୍ମକ ଶକ୍ତିର କୁପ୍ରଭାବ ପଡ଼ିଥାଏ। ଏହି ସମୟରେ କୌଣସି ବୃକ୍ଷକୁ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ। ଏହି ଚନ୍ଦ୍ରଗ୍ରହଣର ନିୟମ ବୃଦ୍ଧ, ବାଳକ ଏବଂ ରୋଗୀଙ୍କ ପାଇଁ ପାଳନ ଅନାବଶ୍ୟକ ଅଟେ। ଏହି ଗ୍ରହଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ୁଥିବାରୁ ଗ୍ରହଣର ସୂତକ ସମୟ ପୂର୍ବରୁ, ଅର୍ଥାତ୍ 8 ନଭେମ୍ବର ମଙ୍ଗଳବାର ଦିନ ସକାଳ 8 ଘଣ୍ଟା 29 ମିନିଟ୍ ପୂର୍ବରୁ କାର୍ତ୍ତିକ ବ୍ରତ ସମାପ୍ତ କରିବା ଉଚିତ, ଅନ୍ୟଥା ଅଶୁଭ ଅଟେ। ଗ୍ରହଣର ସର୍ବମୋକ୍ଷ ପରେ ସ୍ନାନ କରନ୍ତୁ ଏବଂ ପିନ୍ଧିଥିବା ଲୁଗାକୁ ଭଲ ଭାବେ ଧୋଇ ଦିଅନ୍ତୁ। ସ୍ନାନ ସାରି ଚନ୍ଦ୍ରଦେବଙ୍କୁ ପ୍ରଣାମ କରନ୍ତୁ ଏବଂ ଘରକୁ ଆସି ଘରର ପ୍ରତ୍ୟେକ ଜାଗାରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ, ଯାହାଦ୍ୱାରା ଗୃହ ପବିତ୍ର ଏବଂ ପରିବାରର ମଙ୍ଗଳ ହୋଇଥାଏ। ବର୍ତ୍ତମାନ ଜାଣିବା ଗ୍ରହଣ ଦର୍ଶନେ ଶୁଭାଶୁଭ ରାଶିଫଳ ବିଷୟରେ। ଗ୍ରହଣ ଦର୍ଶନ କରିବା ଦ୍ୱାରା ଯେଉଁ ସବୁ ରାଶି ଗୁଡ଼ିକ ଶୁଭ, ସେହି ରାଶି ଗୁଡ଼ିକର ନାମ ହେଲା ମିଥୁନ, କର୍କଟ, କୁମ୍ଭ, ବିଛା, ମୀନ, ଧନୁ, ସିଂହ ଓ ତୁଳା। ଏହି 8 ଗୋଟି ରାଶି ଗ୍ରହଣ ଦର୍ଶନ ପରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆଉ ଅଶୁଭ ରାଶି ଗୁଡ଼ିକ ହେଲା ମେଷ, ବୃଷ, କନ୍ୟା ଓ ମକର। ଏହି 4 ଗୋଟି ରାଶି ପାଇଁ ଗ୍ରହଣ ଦର୍ଶନେ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହି 4 ଗୋଟି ରାଶି ଗ୍ରହଣର ନିୟମ ମାନିବା ଉଚିତ, ନଚେତ୍ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଗ୍ରହଣର ସବୁ ପ୍ରକାର ନିୟମ ପାଳନ ବିଷୟରେ ବୁଝି ଯାଇଥିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।